ନମସ୍କାର ଦର୍ଶକ ବନ୍ଧୁ, ଅର୍ଦ୍ଧେନ୍ଦୁ ଓ ପଲ୍ଲବୀ ବାପା ଏବଂ ମା ହେବାକୁ ଯାଉଛନ୍ତି। ଆପଣ ଅର୍ଦ୍ଧେନ୍ଦୁଙ୍କୁ ଓଡ଼ିଆ ଚଳଚ୍ଚିତ୍ର କାଉଁରୀ କନ୍ୟାରେ ଏବଂ ପରଦେଶୀ ଚଢ଼େଇରେ ଦେଖିଛନ୍ତି ଏବଂ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ଏବେ ମା ହେବାକୁ ଯାଉଛନ୍ତି। ଆପଣମାନେ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀକୁ ଢେର ସାରା ଭଲ ପାଇବା ଦେଇଛନ୍ତି। ଦୀର୍ଘ 5 ବର୍ଷ ବାହାଘର ପରେ ବାପା ମା ହେବାର ସ୍ୱପ୍ନକୁ ସାର୍ଥକ କରିବାକୁ ଯାଉଛନ୍ତି ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ। ଅର୍ଦ୍ଧେନ୍ଦୁ ଏବେ ଏକ ନ୍ୟୁ ଫିଲ୍ମରେ ମଧ୍ୟ କାମ କରି ଅନେକ ଭଲ ପାଇବା ସାଉଁଟିଛନ୍ତି। ଆପଣମାନେ କ'ଣ ତାଙ୍କର ଇନଷ୍ଟାଗ୍ରାମରେ କାଲିର ପୋଷ୍ଟକୁ ଦେଖିନାହାନ୍ତି? ଯଦି କେହି ନ ଦେଖିଛନ୍ତି ଜଲ୍ଦି ଯାଆନ୍ତୁ ଏବଂ ତାଙ୍କର ପୋଷ୍ଟଟିକୁ ନିଶ୍ଚୟ ଦେଖନ୍ତୁ। ଏବଂ ତାଙ୍କର ପୁଅଟିଏ ହେବ ବୋଲି ସିଏ ଇନଷ୍ଟାଗ୍ରାମ ପେଜରେ ଅପଲୋଡ଼ କରିଛନ୍ତି। ବାହାଘରର 5 ବର୍ଷ ଭିତରେ ସିଏ ସମସ୍ତ ଜାଗାକୁ ବୁଲିକି ଆସିଛନ୍ତି। ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀ 5 ବର୍ଷ ବାହାଘର ଭିତରେ ସେ ସମସ୍ତ ଜାଗା ବୁଲିକି ଆସିଛନ୍ତି। ଆପଣମାନେ ଅର୍ଦ୍ଧେନ୍ଦୁ ଏବଂ ପଲ୍ଲବୀଙ୍କୁ ଆହୁରି ଅନେକ ଭଲ ପାଇବା ଦିଅନ୍ତୁ ଏବଂ ତାଙ୍କର ଆସୁଥିବା ସନ୍ତାନକୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର।